ମହାପାତ୍ର, ଉପଦେଷ୍ଟା, ପ୍ୟାସନ୍ କ୍ଲବ। ଜଣେ ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଲେ ପୁରୀକୁ ସ୍ନାନ ପୂର୍ଣ୍ଣିମା ଦିନ। ସିଏ ବମ୍ବେ ବେସ୍ଡ ଲୋକ, ତେଣୁ ତାଙ୍କୁ ସବୁବେଳେ ଗଜାନନ ପୂଜା ସିଏ କରନ୍ତି। ତେଣୁ ସିଏ ଚାହିଁଲେ ଠାକୁରଙ୍କୁ ଗଜାନନ ବେଶରେ ଦେଖିବା ପାଇଁ। ତେଣୁ ସ୍ନାନ ଯାତ୍ରା ଦିନ, ସ୍ନାନ ପୂର୍ଣ୍ଣିମା ପରେ ଠାକୁରଙ୍କୁ ଗଜାନନ ବେଶ କରାଯାଏ, ଯେଉଁଥିରେ କି ଭକ୍ତମାନେ ଖୁସି ହେଲେ। ତେଣୁ ଆମେ ଚିନ୍ତା କଲୁ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଇ ବେଶଟା ଆମେ ଏଥର ଚଳିତ ବର୍ଷ କରିବୁ। ଅଳ୍ପ ଦିନ ତଳେ ରଥଯାତ୍ରା ଯାଇଛି। ତେଣୁ ଯେଉଁ ନନ୍ଦିଘୋଷ ରଥରେ 30 ଫୁଟ ହାଇଟରେ 8 ଫୁଟର ଶ୍ରୀ ଜଗନ୍ନାଥଙ୍କ ବେଶରେ ଶ୍ରୀ ଗଣେଶ ପୂଜା ପାଇବେ। ଯେଉଁ 4 ଦିନ ଆମେ ଭଜନ କରିବୁ, ପୁରାତନ ପାରମ୍ପରିକ, ଯେତେବେଳେ ଶୁଣିଲେ ସେ ଭଜନ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଭଲ ପାଇବେ ସମସ୍ତେ। ସେଇ ଭଜନ କଳାକାର ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ କରାଯିବ। ତେଣୁ ଯେଉଁ 10 ତାରିଖ ଗୋଟେ ଅନ୍ନପ୍ରସାଦ କରାଯିବ, 11 ତାରିଖ ବିସର୍ଜନ ଅଛି। ତେଣୁ ଏଇ ସ୍ୱତନ୍ତ୍ର ଭାବେ ନିର୍ମିତ ରଥରେ ଶ୍ରୀ ଗଣେଶ ପୂଜା ଆକର୍ଷଣ କରିବ ବୋଲି ଆମେ ଆଶା କରୁଛୁ। ତା ବି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସାହାଯ୍ୟ କରିବ। ଗଣେଶ ପୂଜା ଏଥରକ 19 ବର୍ଷର ପଦାର୍ପଣ କରୁଛି। ଆମେ କିଛି ପ୍ରତ୍ୟେକ ବର୍ଷ ଗଣେଶ ପୂଜା କରୁ, ଏ ବର୍ଷ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ଏଥରକ ଗଣେଶ ପୂଜାଟାକୁ ନୂତନତ୍ୱ ଦେବା ପାଇଁ ଆମେ ଆରମ୍ଭ କରୁଛୁ ଜଗନ୍ନାଥଙ୍କର ଗଜାନନ ବେଶ, ତାଙ୍କରି ଠାକୁରଙ୍କର ରଥ ଆକୃତିର ଗୋଟେ ବନେଇ ତା ଉପରେ ଆମେ ଗଜାନନ ବେଶରେ। ଏ ବର୍ଷ ଗୋଟେ ଆମେ ନୂତନ ନନ୍ଦିଘୋଷ ରଥ, ଜଗନ୍ନାଥଙ୍କର ରଥ, ଆମେ ବିଘ୍ନ ବିନାଶିନୀଙ୍କୁ ରଥରେ ବସି ଗୋଟେ ନୂଆ କନସେପ୍ଟ ଆଣିବାକୁ ଚାହିଁଛୁ ଲୋକଙ୍କ ଆଗରେ। ବିଗତ 18 ବର୍ଷ ହେଲା ଆମର ରାସ୍ତା ଉପରେ ହଉଥିଲା ଗଣେଶ ପୂଜା। ଏଥରକ ଆମେ ଗୋଟେ ପଡ଼ିଆ ନେଇଛୁ, ବିଧାୟକ କଲୋନୀ ପଡ଼ିଆ। ସେଇ ପଡ଼ିଆରେ ଆମେ କରିବୁ ପୂଜାକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେ କୌଣସି ପ୍ରକାର ଇଏ ନାହିଁ, ଭଜନ ଏବଂ ପ୍ରବଚନ 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ଶେଷ ଦିନ ପ୍ରସାଦ ସେବନ ହବ ଏବଂ ତାପରେ ପରେ ଆମେ ମହିଳାମାନଙ୍କୁ, ସବୁ ଏସ୍ ଏସ୍ ଗ୍ରୁପ ମହିଳାମାନଙ୍କୁ ସମ୍ମାନିତ କରିବୁ। ପିଲାଙ୍କର ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଆମେ ଏଇଠି ସମ୍ମାନିତ କରିବୁ। ତେଣୁ ଏଇଭଳି କାର୍ଯ୍ୟକ୍ରମ ଆମେ ରଖିଛୁ। ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଆହୁରି ଆଗ ତ୍ୱରାନ୍ୱିତ ହବ, ସେଥିପାଇଁ ଆମେ ଧ୍ୟାନ ଦେବୁ। ମୁଁ ଶଶିକାନ୍ତ ଜେନା। ଗୋଟେ ନୂଆ ନୂତନ ଶୈଳୀରେ ଆମେ ଗଣେଶ କରିବୁ ଯେ ଗଣେଶରେ ଜଗନ୍ନାଥଙ୍କ ଆଖି ଦେଇ ଜଗନ୍ନାଥଙ୍କ ରୂପରେ ଆମେ ଗଣେଶଟା ତିଆରି କରିବୁ। ଆଭରେଜ 35 ଫୁଟ ହାଇଟ୍ କରିବୁ ରଥ। ରଥ ଉପରେ ଆମେ ଗଣେଶଙ୍କୁ ଆମେ ମୂର୍ତ୍ତିରେ ତିଆରି କରିବୁ। ଆମକୁ ଲାଗିବ ହାରାହାରି 25ରୁ 30 ଦିନ ଭିତରେ ଲାଗିବ। ହାରାହାରି 30 35 ଜଣ ବଢ଼େଇ ଆଉ ଆର୍ଟିଷ୍ଟ କଳାକାର ମାନେ ରହିବେ। ଏମାନଙ୍କ ମଧ୍ୟରେ ଆମେ ନେଇ ମୁଁ ସମସ୍ତଙ୍କୁ ନେଇକିରି ମୁଁ କାମ କରାଇବି ଆଉ।